ଜୟ ଜଗନ୍ନାଥ ସାଙ୍ଗମାନେ। ଆମର ଇଏ ଆଜି ପଣସ କଠାରୁ ଗୋଟେ ପକୁଡ଼ି ବନାଉଥିଲୁ। ପକୁଡ଼ି ବନେଇବା ଭିତରେ ଟିକେ ଦୁଇ ଭଣଯାକ ମଜାମସ୍ତି କରି, ଗପସପ କରି, ଗରମ ନାଗୁଛି ଯେହେତୁ ତ ରୋଷେଇ ଘରେ, ଆମେ ଦୁଆରକୁ ନେଇ ଆସିଥିଲୁ ପକୁଡ଼ି ବନେଇବା ପାଇଁ। ଦୁଇ ଭଣଯାକ ଟିକେ ପକୁଡ଼ି ବନେଇକି ଦୁଇ ଭଣଜା ଟିକେ ଦୁଃଖ ସୁଖ ମଜା ମସ୍ତି ଟିକେ କଲୁ। ଭଲ ଜାଣିଥିବେ, ପଣସ କଠାରେ ଯିଏ ପକୁଡ଼ି ଖାଇଥିବେ, ସେ ଜାଣିଥିବେ କେତେ ଟେଷ୍ଟି ଲାଗେ। ଏପରି ଯାହା କୁହନ୍ତି ହିଁ ଟେଷ୍ଟି। ଆମେ ଦୁଇ ଭଉଣୀ କରିବା ଭିତରେ ମୁଁ ତା ଭିଡ଼ିଓ ଟିକେ କରୁଥାଏ, ସେ ଭାରି ଖୁସି ହେଇଯାଉଥାଏ। କେତେ ସୁନ୍ଦର ଭାବରେ ହସିଦେବ ମୋତେ ଅନେଇକି। ଯାହା ହଉ, ଏମିତି କ'ଣ ଜୀବନରେ କ'ଣ ଅଛି, ଏମିତି ଟିକେ ହସ ଖୁସି କରିଦେଲେ ଦିନଟା କଟିଯାଏ। ମୋ ଝିଅ ଆସିକି ଆଗ କହିଲା, "ମାମା, ମୋତେ ଟିକେ ଟେଷ୍ଟ କରିବାକୁ ଦିଅ।" ମୋ ଝିଅକୁ ଟିକେ ଦେଲେ, ପଣସ କଟା ଟେଷ୍ଟି କଲା। କହିଲା, "ମାମା, ଟେଷ୍ଟି।" ତାପରେ ବାପାଙ୍କୁ ଦେଲି, ବାପା ବି କହିଲେ, "ବଢ଼ିଆ ଟେଷ୍ଟି।" ଟ୍ୟୁସନ୍ ଦିଦିଙ୍କ ପାଇଁ ନେଇକି ଗଲୁ, ଟ୍ୟୁସନ୍ ଲାଜ କଲେ। ତାପରେ ଆମେ ଦୁଇ ଭଉଣୀ ଯାକ ମିଶିକି ଖାଇଲୁ, ଟିକେ ମଜାମସ୍ତି କଲୁ, ହସ ଖୁସି ଟିକେ ଆନନ୍ଦ କଲୁ। ଯେଉଁମାନେ ଏମିତି ପଣସ କଠା ପକୁଡ଼ି ଖାଇଥିବେ, ଜାଣିଥିବେ କେତେ ଟେଷ୍ଟି।